ଶାରୀରିକ ରୂପରେ ଅସନ୍ତୁଷ୍ଟ ଥିବା ମହିଳା ସବୁବେଳେ ସେହି ପୁରୁଷକୁ ସେକ୍ସ ପାଇଁ ବାଛିଥାଏ ଯେଉଁ ପୁରୁଷ ଅନ୍ୟ କାହାର ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିଥାଏ। କାହାର 100 ଉପକାର କରନ୍ତୁ ନା କାହିଁକି, ଯଦି ଆପଣଙ୍କ ଦ୍ୱାରା ଗୋଟିଏ ଭୁଲ ହୋଇଯାଏ ତେବେ ସାମ୍ନାବାଲା କେବଳ ଆପଣଙ୍କ ଭୁଲକୁ ମନେ ରଖିବ, ଆପଣଙ୍କ ଉପକାରକୁ ନୁହେଁ। ଯେଉଁ ମହିଳାମାନଙ୍କର ପୁରୁଷ ସାଥୀ ମହିଳାମାନଙ୍କୁ ଶାରୀରିକ ରୂପରେ ସନ୍ତୁଷ୍ଟ କରିଥାନ୍ତି ସେହି ମହିଳାମାନଙ୍କର ପିରିୟଡ଼ ସମୟରେ ସେତିକି କମ୍ ଯନ୍ତ୍ରଣା ଅନୁଭବ ହୋଇଥାଏ। ଗୋଟିଏ ଝିଅ ସେହି ସମୟରେ ଅଧିକ ଖତରନାକ ବନିଯାଇଥାଏ ଯେତେବେଳେ ସେ ନିଜ ଫିଲିଂ ଓ ଇମୋସନାଲକୁ କଣ୍ଟ୍ରୋଲ କରିବା ଶିଖି ଯାଇଥାଏ। ତାହା ସହିତ କୌଣସି ଜିନିଷର ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ ତେବେ ନିଜକୁ ସଫଳ ବନାଇବାରେ ଲାଗିଯାଆନ୍ତୁ, କାରଣ ଆପଣଙ୍କର ସେହି ସଫଳତା ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିଶୋଧ ହେବ। ଯଦି ଜାଣିବାକୁ ଚାହୁଁଛନ୍ତି ମହିଳାର ପ୍ରାଇଭେଟ୍ ପାର୍ଟ ଖୋଲା ଅଛି କି ବନ୍ଦ, ତେବେ ତାଙ୍କ ଚାଲିବାକୁ ଦେଖନ୍ତୁ। ଯଦି ତାଙ୍କ ଡାହାଣ କାନ୍ଧ ହାଲକା ବାଙ୍କି ଯାଉଥିବ ତେବେ ବୁଝିଯାଆନ୍ତୁ କି ତାଙ୍କ ପ୍ରାଇଭେଟ୍ ପାର୍ଟ ଖୋଲା ଅଛି। ଯେଉଁ ଲୋକମାନେ ଗେମ୍ ଖେଳିବାରେ ନିଜ ଫୋନ୍କୁ ଅଧିକ ବ୍ୟବହାର କରିଥାନ୍ତି ସେହି ଲୋକମାନଙ୍କର ବ୍ରେନ୍ ଧୀରେ ଧୀରେ କାର୍ଯ୍ୟ କରିଥାଏ ଓ ସେମାନଙ୍କୁ ଭୁଲିବାର ବେମାରୀ ହୋଇଯାଇଥାଏ।